ସବୁ ଗାଁରେ ଗଡିବ ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀଙ୍କ ନିଆରା ଉଦ୍ୟମରେ ଏହା ହୋଇପାରିଲା ସଫଳ। ପାହାଡର ସେପାଖ ଗାଁକୁ ସହର ସହ ଯୋଡୁଛି ନବୀନ ସରକାରଙ୍କ ଲକ୍ଷ୍ମୀ। ଗାଡି ଗଡିଲା, ଖୁସି ଆଣିଲା, ଯାତ୍ରା କଷ୍ଟ ଲାଘବ ହେଲା। ବାସ୍ ଆଉ ଏବେ ଲୋକଙ୍କ ମୁହଁରେ ଲକ୍ଷ୍ମୀଙ୍କ କଥା। ମାଲକାନଗିରିରୁ ଆରମ୍ଭ ହୋଇଥିବା ଏହି ଲକ୍ଷ୍ମୀ ବସ୍ ସେବାକୁ ନେଇ ଚାରିଆଡେ ଚର୍ଚ୍ଚା ଚର୍ଚ୍ଚା ଯେମିତି ଅନ୍ୟ ଜିଲ୍ଲାର ଉପାନ୍ତ ଗାଁ ଲୋକେ ବି ସେମାନଙ୍କ ଗାଁକୁ ଲକ୍ଷ୍ମୀ ଗାଡି କେବେ ଗଡିବ ସେ ଆଶା ନେଇ ଅନେଇ ରହିଛନ୍ତି। ଗାଁରୁ ସହରକୁ ପରିବହନ ସୁଗମ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଲକ୍ଷ୍ମୀ ବସ୍ ଯୋଜନା। ଏହି ବସ୍ ସେବା ଦ୍ୱାରା ପରିବହନ ସମସ୍ୟା ଦୂର ହେବା ସହ ଗ୍ରାମାଞ୍ଚଳର ବିକାଶ ତ୍ୱରାନ୍ୱିତ ହେବ। ପ୍ରଥମେ ମାଲକାନଗିରି, ତାପରେ ଗଜପତିରେ ଆରମ୍ଭ ହୋଇଥିବା ବସ୍ ସେବା ପରବର୍ତ୍ତୀ ସମୟରେ କଳାହାଣ୍ଡି ଜିଲ୍ଲାରେ ବିଗଡ଼ିଥିଲା। ଲକ୍ଷ୍ମୀ ବସ୍ ଲୋକଙ୍କୁ ନିରବଚ୍ଛିନ୍ନ ସେବା ଯୋଗାଉଛି। ଖୁବ୍ ଶୀଘ୍ର ଏହି ବସ୍ ସେବା ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ରାଜ୍ୟବାସୀ ଯେପରି ସୁଲଭ ମୂଲ୍ୟରେ ଗାଁରୁ ବ୍ଲକ, ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ଓ ପ୍ରମୁଖ ସହରକୁ ଯାତାୟତ କରିପାରିବେ ତାହା ସୁନିଶ୍ଚିତ କରୁଛି ଲକ୍ଷ୍ମୀ। ଯାତ୍ରୀଙ୍କ ସୁବିଧାଜନକ ଯାତ୍ରା ପାଇଁ ଲକ୍ଷ୍ମୀ ବସ୍ର କିଲୋମିଟର ପିଛା ସରକାର କମ୍ ଦର ଧାର୍ଯ୍ୟ କରିଛନ୍ତି। ଗାଁରୁ ବ୍ଲକକୁ 10 କିଲୋମିଟର ଦୂରତା ମଧ୍ୟରେ ଆପଣ ନନ୍ ଏସି ବସ୍ରେ ମାତ୍ର ସର୍ବନିମ୍ନ 5 ଟଙ୍କାରେ ଯାତ୍ରା କରିପାରିବେ। ସେହିପରି ବ୍ଲକରୁ ଜିଲ୍ଲା ମୁଖ୍ୟାଳୟକୁ ଏସି ବସ୍ରେ 10 କିଲୋମିଟର ମଧ୍ୟରେ ଆପଣ ସର୍ବନିମ୍ନ 10 ଟଙ୍କା ଦେଇ ସୁଖଦ ଯାତ୍ରା କରିପାରିବେ। Thank you.